ପଞ୍ଚଲିଙ୍ଗେଶ୍ୱର ଅଛି। ଆମେ ପଞ୍ଚଲିଙ୍ଗେଶ୍ୱର ଆଇଛୁ। ଏଠି ବାବା ମୁନି ବସିଛନ୍ତି। ଏଠି ଆମେ ବସୁ ଫିଷ୍ଟ କରିବା ପାଇଁ ଯୋଜନା ଚାଲିଛି। ହାତୀ ଡର ଏଠି ବସିଛନ୍ତି। ଏଠି ହାତୀ ଛୁଆ ବଡ଼ ଜଙ୍ଗଲ ଏଠି ହେଲା ଶିଖର ପଏଣ୍ଟ ଏଇପଟର। तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?